ଖ୍ରୀଷ୍ଟରେ ମୋର ସମସ୍ତ ଯୁବା ଯୁବତୀ ଭାଇ ଭଉଣୀ ମାନେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ନମସ୍କାର। ପ୍ରଭୁଙ୍କର ପରିଚାଳନା ଦ୍ୱାରା ଆପଣମାନଙ୍କୁ ପବିତ୍ର ଶାସ୍ତ୍ର ବାଇବେଲରୁ କିଛି ପରାମର୍ଶ ଦେବା ପାଇଁ ଚାହେଁ। ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ ଉପଦେଶକତାର 11 ପର୍ବ 9 ପଦରେ, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏହି ବାକ୍ୟରେ ଲେଖାଯାଏ ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ଯଦି ଆମେ ଦେଖିବା ତାହେଲେ ଆମେ କୋଉ କାର୍ଯ୍ୟରେ କୋଉ ବିଷୟରେ ଆମେ ଅତି ଆନନ୍ଦିତ ହେଇଥାଉ? ଆମେ ପ୍ରଭୁଙ୍କ କାର୍ଯ୍ୟରେ ଅତି ଆନନ୍ଦିତ ହେଇଥାଉ ନା ନିଜର ଇଚ୍ଛାର କାର୍ଯ୍ୟ କଲେ ଆମେ ଆନନ୍ଦିତ ହେଇଥାଉ? ଆମେ ପ୍ରଭୁଙ୍କର ସେବାରେ ଆନନ୍ଦିତ ହେଇଥାଉ ନା ନିଜର ମନକୁ ଛୁଇଁଲା ଭଳିଆ ବା ନିଜର ଇଚ୍ଛାର କାର୍ଯ୍ୟ ଯେତେବେଳେ ଆମେ କରିଥାଉ ସେତେବେଳେ ଆମେ ଆନନ୍ଦିତ ହେଇଥାଉ? ଏହା ଆମେ ସମୀକ୍ଷା କରିବାକୁ ହେବ। ଆଜିର ଯୁବାପିଢ଼ି ଆଜି ନିଜର ଇଚ୍ଛା ଅନୁସାରେ ଚାଲନ୍ତି। ତାଙ୍କର ଚକ୍ଷୁରେ ଯାହା ଭଲ ଲାଗେ, ଯାହା ଉତ୍ତମ ଦେଖାଗଲେ ସେହି କାର୍ଯ୍ୟକୁ ସେମାନେ କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟରେ ଲେଖାଯାଏ ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ଆମେ କୋଉ କାର୍ଯ୍ୟରେ ଆନନ୍ଦିତ ହେଇଥାଉ? ଆପଣ କେବେ ସମୀକ୍ଷା କରିଛନ୍ତି କି ଆପଣ ଅଧିକାଂଶ କୋଉ କାର୍ଯ୍ୟରେ ଆନନ୍ଦିତ ହେଇଥାନ୍ତି? ପ୍ରଭୁଙ୍କ କାର୍ଯ୍ୟରେ ଆନନ୍ଦିତ ହେଇଥାନ୍ତି ନା ନିଜର କାର୍ଯ୍ୟ କଲେ, ନିଜର ଇଚ୍ଛାର କାର୍ଯ୍ୟ କଲେ ଆପଣ ଆନନ୍ଦିତ ହେଇଥାନ୍ତି? ପ୍ରେରିତ ପାଉଲ ଫିଲିପିୟ 4 ପର୍ବ 4 ପଦରେ କହନ୍ତି, ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି ଆନନ୍ଦ କର। ମୋର ପ୍ରିୟ ମାନେ, ଆମେ ଖ୍ରୀଷ୍ଟଙ୍କର ହେବା ହେତୁରୁ, ଆମେ ପ୍ରଭୁଙ୍କର ସନ୍ତାନ ହେଇଥିବାରୁ ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତ ହେବା ଦରକାର। ପ୍ରଭୁଙ୍କ ସେବାରେ ଆନନ୍ଦିତ ହେବା ଦରକାର। ପ୍ରଭୁଙ୍କର ଉପାସନାରେ ଆମେ ମାନେ ଆନନ୍ଦିତ ହେବା ଦରକାର। କିନ୍ତୁ ଦୁଃଖର ବିଷୟ, ଯଦି ଦେଖିବାକୁ ଗଲେ ଜଗତର ଅଧିକାଂଶ ଯୁବା ଯୁବତୀ ମାନେ ଆଜି ଅପଥରେ ଚାଲି ଯାଇଛନ୍ତି। ସେମାନେ ବିଭିନ୍ନ ପ୍ରକାର କୁକର୍ମରେ ସେମାନେ ଲିପ୍ତ। ସେମାନେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ଆଜି ଲିପ୍ତ। ସେମାନେ ବ୍ୟଭିଚାରରେ ଲିପ୍ତ। ସେମାନେ ମୋବାଇଲର ନିଶାରେ ଲିପ୍ତ। ମୋବାଇଲରେ ନାନା ପ୍ରକାର କୁକର୍ମ ସେମାନଙ୍କୁ ଦେଖିବାକୁ ପସନ୍ଦ ଲାଗେ, ସେମାନଙ୍କୁ ଭଲ ଲାଗେ। ଆଉ ସେହି ପ୍ରକାର ସେମାନେ ଜୀବନ ଯାପନ କରନ୍ତି। ଆଉ ସେମାନେ ଭାବିଥାନ୍ତି ଏହା ହିଁ ପ୍ରକୃତ ଆନନ୍ଦ। ସେମାନେ ଆପଣା ମାତା ପିତାମାନଙ୍କର ସମାଦର କରନ୍ତି ନାହିଁ। ସେମାନେ ଆପଣା ମାତା ପିତାଙ୍କର ଆଜ୍ଞା ମାନନ୍ତି ନାହିଁ। ଆଉ ସେମାନଙ୍କର ହୃଦୟର କଥା ସେ ମାନନ୍ତି। ସେମାନଙ୍କର ମନ ଯାହା କହେ ତାହା ହିଁ ସେମାନେ କରନ୍ତି। ଏପରି ଯୁବା ଯୁବତୀ ମାନଙ୍କୁ କଣ ସଦାପ୍ରଭୁ ନ୍ୟାୟ ବିଚାର କରିବେ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଲେଖାଯାଏ, ଯେରେମିୟ ପୁସ୍ତକ ତାର 17 ପର୍ବ 9 ପଦରେ ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଗୋଟେ ଇଂଲିଶ ଟ୍ରାନ୍ସଲେସନରେ ଏପରି ଲେଖାଯାଏ, ହ୍ୟୁମାନ୍ ମାଇଣ୍ଡସ୍ are extremely corrupt and you cannot change that. It is also completely impossible for anyone to understand it. ପ୍ରିୟ ମାନେ, ଯେଉଁମାନେ ନିଜର ମନର କଥାରେ ଚାଲନ୍ତି, ଯେଉଁମାନେ ନିଜର ହୃଦୟର କଥାରେ ଚାଲନ୍ତି, ଆପଣମାନେ ଜାଣିଥାନ୍ତୁ, ଆପଣମାନେ ଏ ବାକ୍ୟକୁ ପଢ଼ନ୍ତୁ, ହୃଦୟ ବା ମନ ସବୁଠାରୁ କପଟମୟ ଅଟେ। ଯଦି ଆମେ ଆପଣା ହୃଦୟର କଥା ମାନି ଚାଲିବା, ଆମ ମନର କଥା ମାନି ଚାଲିବା, ତାହେଲେ ଆମେ ନିଶ୍ଚୟ ବିପଦର ସମ୍ମୁଖୀନ ହେବା। ପ୍ରଭୁ ଯୀଶୁ ମାର୍କ ଲିଖିତ ସୁସମାଚାର ତାର 7 ପର୍ବ 21 ପଦରୁ 23 ପଦରେ ଏପରି କହିଲେ, ମନୁଷ୍ୟ ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୋରି, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, ଯାର ଅର୍ଥ ଘୃଣା ଭାବ, କାମୁକତା ବା ଲମ୍ପଟତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସବୁ କୋଉଠାରୁ ଆସେ?
केवल निजर हृदय बा आमर मनरू जात होता है आ बाहरी मनीष को अपवित्र करिथाए। प्रिय भाई भौणी माने मु आपण मान को कहबा पाई चाहे आमानकर हृदय आमानको धोखा देबो। आमानकर मनर कथा जदि आमे मानिबा दिने आमे खाइरे पड़ी जिबा आउ आमानको केही मध्य रक्षा करिबो नाही। तेणु आमे मनर कथारे न चली आमर दृष्टि जुआडे जाउची ता अनुसार न जाई आमे प्रभुंकर कथा सुनिबा दरकार। प्रभुंकर परिचालन द्वारा आमे चलिबा दरकार। प्रभु आम जीवन ठारू कौन चाहती सेटा आमे बुझीबा को चेष्टा करिबा दरकार। प्रार्थना द्वारा प्रभु ठारे आमे निवेदन करिबा दरकार कि प्रभु तम इच्छा अनुसार मते गढ़, तम इच्छा अनुसार मते परिचालना कर, तम इच्छा अनुसार मो जीवन रे कार्य कर, मो इच्छा द्वारा नहीं। कारण बाइबल आउरी लिखा जाए हितोपदेश तार 28 पर्व 26 पदरे जे आपण अंतकरण रे निर्भर रखे से मूर्ख बोली लिखा जाए। जे निजर मनरे किबा अंतकरण रे भरोसा रखे से मूर्ख बोली लिखा जाए। मोर प्रिय माने एई यौवन काल सदा सर्वदा रहिबो नाही। सेति पाए एई यौवन काल रे ही आमे सदा प्रभु को ठारे निर्भर रखी आमे तांकर सेवा कार्य करिबा दरकार। प्रभुंकर कार्य रे आमे अंशी हेबा दरकार। जेरेमिया तार 17 पर्व 17 पद लिखा जाए जो मनुष्य सदा प्रभु को ठारे निर्भर करे पुणी सदा प्रभु जार विश्वास भूमि अटंती से धन्य। हालेलुया। प्रभु आपण मान को अनुग्रह करंतु आ सहाय्य करंतु ए यौवन अवस्था रे प्रभु को ठारे निर्भर करिबा पाए। आपना मन रे निर्भर करंतु नाही, आपना सुविवेचना रे आउजी पड़ंतु नाही मोर प्रिय माने, किंतु आपना सर्वांतकरण सहित प्रभु को ठारे निर्भर रखंतु, तांको ठारे आनंदित होंतु, तांको आज्ञा अनुसार आपण जीवन यापन करंतु। आउरी लिखा जाए उपदेशक तार 12 पर्व 1 पदरे आउ तुम्भे यौवन काल रे आपना सृष्टिकर्ता को स्मरण कर। तार अर्थ कौन? आमे आपना यौवन काल रे आमे प्रभु को सेवा करिबा दरकार। आपना सृष्टिकर्ता को आपना हृदय रे जागा देबा दरकार। यौवन समय रे आमे प्रभुंकर अति घनिष्ठ हेबा दरकार मोर प्रिय माने। हमर हृदय को परमेश्वर को देबा दरकार। परमेश्वर को आम हृदय रे जागा देबा दरकार यौवन समय रे। कारण এই যৌবন অবস্থায় অনেক প্রকার পরীক্ষা মধ্যে আসিথায়। আমি শারীরিক অভিলাষ চক্ষুর অভিলাষরে আমি পড়িথাও ଆଉ ଅନେକ ପାପ କରିବାର ସମ୍ଭାବନା ଥାଏ। ତେଣୁ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ, ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ ଆପଣ ସତର୍କ ହୁଅନ୍ତୁ। ଆଉ ଆପଣ ନିଜକୁ ଟିକେ ସମୀକ୍ଷା କରି ଆପଣ ଦେଖନ୍ତୁ ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି କି ନାହିଁ, ବିଶ୍ୱାସରେ ଅଛନ୍ତି କି ନାହିଁ, ପ୍ରଭୁଙ୍କର ସହଭାଗିତାରେ ଅଛନ୍ତି କି ନାହିଁ। ଓ ମୋର ପ୍ରିୟ भाई भौणी माने मु आपण मानक निमंते प्रार्थना करिबा पाई चाहे कि प्रभु आपण मानक तांकर सत्य पथरे कढाए नियंतु। जदि आपण कोनोसी पाप रे लिप्त हेई अछंती, कुकर्म रे लिप्त हेई अछंती, जदि कोनोसी कुसंगति रे आपण फसी जाय छथि, ताले आसंतु हम प्रार्थना करिबा। आपण भी प्रभु ठारे प्रार्थना करंतु, प्रभु निश्चय आपनको तहिरो रक्षा करिबे, आपनको उद्धार करिबे। आसु आमे प्रार्थना करिबा। मंगलमय सन्याधिपति सदा प्रभु तुमरी पवित्र और महानाम को आमे धन्यवाद करूछु। और ए समय प्रभु हम विशेष करी आम भारत वर्षर नवजुवा युवती समस्त भाई भौणी मान निमंते प्रार्थना करू। प्रभु तुम समस्त को आशीर्वाद करो, से अपथरु रक्षा करो, कुकर्मरु रक्षा करो, पापरु ए जागतिक समस्त प्रकार कुकर्मरु से दूरे रखो बोली आमे प्रार्थना करू। प्रभु समस्त प्रकार और प्रभु शारीरिक अभिलाषा व्यभिचार आउ प्रभु समस्त अधर्मरु से रक्षा करो। से माने यौवन अवस्था रे पिता तुमको से माने जानिबे, तुमको से माने प्रेम करि पारिबे और यौवन काल रे से माने जीवन तुमको तुमरी सेवा करि पारिबे। प्रभु ए परि सेवा सहायता करो। धन्यवाद दउछु प्रभु, से मानकर जीवन
ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଏକ ଆଶୀର୍ବାଦର କାରଣ। ଧନ୍ୟବାଦ ଦେଉ ଆମେ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଛ। ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁ କରୁଛୁ। ଯୁବା ଯୁବତୀ ଭାଇ ଭଉଣୀ ମାନେ, ପ୍ରଭୁ ଆପଣ ସମସ୍ତଙ୍କୁ এই ପଠିତ ବାକ୍ୟ ଦେଇ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଆପଣମାନଙ୍କୁ ତାଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।